ଆଜି ଆମେ ପ୍ରଥମେ ପ୍ରାର୍ଥନା କରି ତାହା ପରେ ପାଠ ପଢିବାକୁ ଆରମ୍ଭ କରିବା। ତମେ ମାନେ ସବୁ ପ୍ରାର୍ଥନା ଶିଖିଛ? ଦେଖି କୋଉମାନେ ପ୍ରାର୍ଥନା ଶିଖିଛ ହାତ ଲେଖିଲ। ସବୁ ପିଲା ପ୍ରାର୍ଥନା ଶିଖିଛ? ହଉ ତାହେଲେ ମୁଁ ପ୍ରାର୍ଥନା ଗାଇବି, ତମେ ମୋ ସହ ସାଙ୍ଗ ହେଇକି ପ୍ରାର୍ଥନା ଗାଇବ। ସମସ୍ତେ ଚକା ମାଡ଼ି ବସ, ହାତ ଯୋଡ଼ିକି ପ୍ରାର୍ଥନା କରିବା। ଆଜି ଆମେ 1 2 ଶିଖିବା। ହଉ ତାହେଲେ ମୁଁ 1 2 ଶିଖେଇବି, ମୁଁ ଡାକିବି, ତୁମେ ମାନେ ମୋ ସହିତ ଡାକିବ। ସମସ୍ତେ ରେଡି ତ?